ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ନ୍ୟୁଜ୍ ରିଡର ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଦେଶ ବିଦେଶର ଖବର ଜାଣିପାରିବେ। ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ଆସିଯିବ। ଆଜିର ଖବର। ଖବର 1: ସେନା ଉପମୁଖ୍ୟ ନିଯୁକ୍ତ ହେଲେ ଲେଫ୍ଟନାଣ୍ଟ ଜେନେରାଲ ଏମ୍ ଭି ସୁଚିନ୍ଦ୍ର କୁମାର। ସେନା ଉପମୁଖ୍ୟ ଥିବା ଲେଫ୍ଟନାଣ୍ଟ ଜେନେରାଲ ବି ଏସ୍ ରାଜୁଙ୍କୁ ଦକ୍ଷିଣ ପଶ୍ଚିମ ସେନା କମାଣ୍ଡ ଦାୟିତ୍ୱ ଦିଆଯିବା ପରେ ତାଙ୍କ ସ୍ଥାନରେ ସୁଚିନ୍ଦ୍ରଙ୍କୁ ନିଯୁକ୍ତି ମିଳିଛି। ଖବର 2: 2022ରେ ବିଶ୍ୱର ଟ୍ରାଫିକ୍ ଜାମ୍ ବା ଭିଡ଼ ସହର ରାଙ୍କିଙ୍ଗରେ ବାଙ୍ଗାଲୁରୁ ବିଶ୍ୱର ଦ୍ୱିତୀୟ ସ୍ଥାନ ଅଧିକାର କରିଅଛି। ଡଚ୍ ଲୋକେସନ୍ ଟେକ୍ନୋଲୋଜି ବିଶେଷଜ୍ଞ ଟମଟମ ପକ୍ଷରୁ ପ୍ରକାଶିତ ଟ୍ରାଫିକ୍ ସୂଚକାଙ୍କରେ ଏହି ତଥ୍ୟ ଉଲ୍ଲେଖ କରାଯାଇଅଛି। ବିଶ୍ୱର ସବୁଠାରୁ ଟ୍ରାଫିକ୍ ଜାମ୍ ସହର ଭାବେ ଲଣ୍ଡନ 1 ନମ୍ବର ରହିଛି। ବାଙ୍ଗାଲୁରୁର ପ୍ରମୁଖ ବା ମୁଖ୍ୟ ଅଞ୍ଚଳରେ 10 କିଲୋମିଟର ଯିବା ପାଇଁ ହାରାହାରି 29 ମିନିଟ୍ 10 ସେକେଣ୍ଡ ସମୟ ଲାଗିଥାଏ। ଖବର 3: ଭାରତ ଆମର ପୁରାତନ ବନ୍ଧୁ: ଫିଜି ପ୍ରଧାନମନ୍ତ୍ରୀ। ଭାରତର ବର୍ହିବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଫିଜି ଗସ୍ତରେ ଅଛନ୍ତି। ସେଠାରେ ଗୁରୁବାର ଫିଜିର ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ଏକ ବୈଠକରେ ଦୁଇ ଦେଶ ମଧ୍ୟରେ ସହଯୋଗ ବୃଦ୍ଧି ଉପରେ ଆଲୋଚନା ହୋଇଥିଲା। ଏହି ବୈଠକ ପରେ ଭାରତୀୟ ଜୟଶଙ୍କର କହିଛନ୍ତି ଯେ ଐତିହାସିକ ତଥା ସାଂସ୍କୃତିକ ଦୃଷ୍ଟିରୁ ଭାରତ ଏବଂ ଫିଜି ଦୁଇ ବନ୍ଧୁ। ଖବର 4: ଭାରତରେ ନିର୍ମିତ ହାଲୁକା ଯୁଦ୍ଧ ବିମାନ ତେଜସ୍ କିଣିବାକୁ ଇଜିପ୍ଟ ଓ ଆର୍ଜେଣ୍ଟିନା ଆଗ୍ରହ ପ୍ରକାଶ କରିଛନ୍ତି। ସମ୍ପ୍ରତି ବେଙ୍ଗାଲୁରୁରେ ଏରୋ ଇଣ୍ଡିଆ 2023 ଏୟାର ଶୋ ଚାଲିଥିବା ବେଳେ ତେଜସ୍ ନିର୍ମାତା ହିନ୍ଦୁସ୍ତାନ ଏରୋନଟିକ୍ସର ଅଧ୍ୟକ୍ଷ ସି ଭି ଅନନ୍ତ କ୍ରିଷ୍ଣନ ଉପରୋକ୍ତ ସୂଚନା ଦେଇଛନ୍ତି। ଇଜିପ୍ଟ 20ଟି ଓ ଆର୍ଜେଣ୍ଟିନା 15ଟି ତେଜସ୍ ବିମାନ କିଣିବ ବୋଲି ସେ ସୂଚନା ଦେଇଛନ୍ତି। ଏହି ଦୁଇ ରାଷ୍ଟ୍ର ବ୍ୟତୀତ ଆମେରିକା, ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ, ମାଲେସିଆ ଓ ଫିଲିପାଇନ୍ସ ଭଳି ରାଷ୍ଟ୍ର ମଧ୍ୟ ତେଜସ୍ କିଣିବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ଜଣାପଡ଼ିଛି। ଖବର 5: କଂଗ୍ରେସରେ ମିଶିଲେ ଦିବଂଗତ ରାଜନେତା ତଥା ପୂର୍ବତନ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଝିଅ ସିକ୍ତା ପତି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରେ ପ୍ରଭାବିତ ହୋଇ କଂଗ୍ରେସରେ ଯୋଗ ଦେଇଥିବା ସେ କହିଛନ୍ତି। ଖବର 6: କୁନୋ ନ୍ୟାସନାଲ ପାର୍କକୁ ଆସିବେ ଆଉ 12 ଚିତା। ଦକ୍ଷିଣ ଆଫ୍ରିକାରୁ ଚିତାଙ୍କୁ ଆଣିବାକୁ ବାୟୁସେନାର ବିମାନ ଗ୍ଲୋବମାଷ୍ଟର ଉଡ଼ାଣ ଭରିସାରିଛି। ଚିତାଙ୍କୁ ନେଇ ବିମାନ 18 ତାରିଖରେ ଗ୍ୱାଲିୟର ବିମାନବନ୍ଦରରେ ପହଞ୍ଚିବାର ସୂଚନା ରହିଛି। ଏୟାରପୋର୍ଟରେ ପହଞ୍ଚିବା ପରେ ଚିତାଙ୍କୁ ଏମଆଇ-17 ହେଲିକପ୍ଟରରେ କୁନୋ ନ୍ୟାସନାଲ ପାର୍କକୁ ନିଆଯିବ। ଖବର 7: ବାୟୁସେନା ହାତକୁ ଗଲା ଉତ୍ତରାଖଣ୍ଡର ପିଥୋରାଗଡ଼ ବିମାନବନ୍ଦର। ଜାରି ରହିବ ଉଭୟ ସାମରିକ ଓ ଯାତ୍ରୀବାହୀ ବିମାନ ଉଡ଼ାଣ। ଯାତ୍ରୀ ପରିବହନରେ ଭଲ ବ୍ୟବସାୟିକ ରେକର୍ଡ ନଥିବା ଦର୍ଶାଇଥିଲା ବିମାନବନ୍ଦର ପ୍ରାଧିକରଣ। ଖବର 8: ସେନାରେ ଭର୍ତ୍ତି ହେବାକୁ ଇଚ୍ଛୁକ ଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର ଆଣିଛି ଇଣ୍ଡିଆନ ଆର୍ମି। ଭାରତୀୟ ସେନା ପକ୍ଷରୁ ଅଗ୍ନିପଥ ଯୋଜନାରେ ପୁଣି ଥରେ ଖୁବଶୀଘ୍ର ଅଗ୍ନିବୀରମାନେ ସେନାରେ ସାମିଲ ହେବେ। ଏନେଇ ଇଣ୍ଡିଆନ ଆର୍ମି ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଅଛି। ଓଡ଼ିଶା, ଉତ୍ତରପ୍ରଦେଶ, ବିହାର, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ସମେତ ବିଭିନ୍ନ ରାଜ୍ୟରେ ଆର୍ମି ରାଲି ହେବାକୁ ଯାଉଅଛି। ଓଡ଼ିଶାର କଟକରେ ଆର୍ମି ରାଲି ଆୟୋଜନ ହେବ। ଖବର 9: ମାଗି ନୁଡୁଲ୍ସ ତିଆରି କରୁଥିବା କମ୍ପାନୀ ନେସ୍ଲେ ନିଜର ସେୟାର ହୋଲ୍ଡର୍ସଙ୍କୁ ବଡ଼ ଉପହାର ଦେଇଛି। ନେସ୍ଲେ ଇଣ୍ଡିଆ ପ୍ରତି ସେୟାର ଉପରେ 75 ଟଙ୍କାର ଫାଇନାଲ ଡିଭିଡେଣ୍ଡ ଦେବାର ଘୋଷଣା କରିଛି। ନେସ୍ଲେ ବୋର୍ଡ ଅଫ୍ ଡାଇରେକ୍ଟର୍ସ 2022 ମସିହାରେ ଫାଇନାଲ ଡିଭିଡେଣ୍ଡ ପାଇଁ 21 ଏପ୍ରିଲ 2023 ରେକର୍ଡ ଡେଟ୍ ଫିକ୍ସ କରିଛି। ଖବର 10: ଡେଭିଡ୍ ମଲପାସ ଘୋଷଣା କରିଛନ୍ତି କି ଜଳବାୟୁ ପରିବର୍ତ୍ତନ ନୀତିକୁ ନେଇ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ମତାନ୍ତର ପରେ ସେ ବିଶ୍ୱ ବ୍ୟାଙ୍କର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବାକୁ ଯାଉଛନ୍ତି। ବୁଧବାର ଦିନ ମଲପାସ କହିଛନ୍ତି କି ତାଙ୍କ କାର୍ଯ୍ୟକାଳ ଆହୁରି 10 ମାସ ବାକି ଥିଲେ ବି ସେ ଇସ୍ତଫା ଦେବେ। ଆଜି ପାଇଁ ଖବର ଏତିକି। ଅପେକ୍ଷା କରନ୍ତୁ କାଲି ପାଇଁ। ନମସ୍କାର।